ନମସ୍କାର, ଆର୍ଜେଡି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କ୍ୱାର୍ଜ ଖଣି ଖନନ ଯୋଜନାକୁ ତୀବ୍ର ବିରୋଧ। ରାୟଗଡ଼ା ଜିଲ୍ଲା ସଦର ବ୍ଲକ ବଡ଼ ଇରୁକୁବାଡ଼ି ପଞ୍ଚାୟତ ଅନ୍ତର୍ଗତ ବାଲାପାଡୁ କ୍ୱାର୍ଜ ଏବଂ କ୍ୱାର୍ଜିଟ୍ ଖଣି ଖନନକୁ ଅଞ୍ଚଳବାସୀ ଓ ସ୍ଥାନୀୟ ଜନପ୍ରତିନିଧି ତୀବ୍ର ବିରୋଧ କରିଛନ୍ତି। ସ୍ଥାନୀୟ ଲୋକଙ୍କର ଗୋଟିଏ ଜିଦ୍, କୌଣସି ପରିସ୍ଥିତିରେ ମଧ୍ୟ ଖଣି ଉତ୍ତୋଳନ କରିବାକୁ ଦିଆଯିବ ନାହିଁ। ଏନେଇ ପ୍ରଭାବିତ ଅଞ୍ଚଳବାସୀ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣୀଙ୍କୁ ସାକ୍ଷାତ କରି ପ୍ରସ୍ତାବିତ କ୍ୱାର୍ଜ ଖଣି ଲିଜ୍ ବାତିଲ କରିବା ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ଗ୍ରାମବାସୀମାନେ ଖଣି ଉତ୍ତୋଳନ ହେଲେ ହିଙ୍ଗିରିକଡ଼ା ପାହାଡ଼ ପାଖରେ ବସବାସ କରୁଥିବା 6 ଗୋଟି ଗ୍ରାମର ପ୍ରାୟ 1800ରୁ ଉର୍ଦ୍ଧ୍ୱ ଲୋକଙ୍କର ସହିତ ଆଖପାଖରେ ରହୁଥିବା 10 ଗୋଟି ଗ୍ରାମର 3000ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ପ୍ରଭାବିତ ହେବେ ବୋଲି ପ୍ରକାଶ କରିଛନ୍ତି। ଯଦି ଖଣି ଖନନ ହୁଏ, ତେବେ ଆମର ଜୀବନ ଜୀବିକା ଉପରେ ପ୍ରଭାବ ପକାଇବ। ହିଙ୍ଗିରିକଡ଼ା ଗ୍ରାମରେ ଲଘୁ ବନଜାତ ଦ୍ରବ୍ୟ ଆମ୍ବ, ପଣସ, ଅଁଳା, ହରଡ଼ା, ବାହାଡ଼ା, ମହୁଲ, ନିମ୍ବ, ନାରଞ୍ଜି, ସଲଫ ଆଦି ଗଛ ହଜାର ହଜାର ସଂଖ୍ୟାରେ ରହିଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏହି ପାହାଡ଼ ଦ୍ୱାରା ସେମାନଙ୍କର ଜୀବନ ଜୀବିକା ଚାଲୁଛି। ତେଣୁ ଜୀବନ ଗଲେ ଯାଉ, କିନ୍ତୁ ଆମେ ଏହି ପର୍ବତ ଛାଡ଼ିବୁ ନାହିଁ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଦାବିପତ୍ର ପ୍ରଦାନ ସମୟରେ ବଡ଼ ଇରୁକୁବାଡ଼ି ସମିତି ସଭ୍ୟ ଦୟାନିଧି କଣ୍ଡାଗରି, ସରପଞ୍ଚ କାମେଶ୍ୱର ତାଡିଙ୍ଗି, ତାଡ଼ମା ସରପଞ୍ଚ ଆଲିମ ଜକାକା, ପିତାମଲ ସରପଞ୍ଚ ଶର୍ମିଲା ପାଲକା ପ୍ରମୁଖ ଉପସ୍ଥିତ ରହିଥିଲେ। ଏଠାରେ ପ୍ରକାଶ ଯେ ବାଲାପାଡୁ ଗାଁଠାରେ ଥିବା 55.394 ହେକ୍ଟର ପରିମିତ ଅଞ୍ଚଳରେ କ୍ୱାର୍ଜ ଏବଂ କ୍ୱାର୍ଜିଟ୍ ଖଣି ପାହାଡ଼ରୁ ବାର୍ଷିକ 54,500 ଘନମିଟର ଉତ୍ତୋଳନ ନିମନ୍ତେ ପରିବେଶୀୟ ମଞ୍ଜୁରୀ ପାଇଁ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ଲୋକେ ବିରୋଧ କରିବାରୁ ଜନଶୁଣାଣି ବନ୍ଦ କରାଯାଇଥିଲା।